ଭାଇ, କିଏ କହିଲା କି ସବୁ ମନ୍ଦିରର ପ୍ରସାଦ ଖାଲି ଭେଜ୍ ହୋଇଥାଏ ବୋଲି? ନା, ସବୁ ମନ୍ଦିରର ପ୍ରସାଦ ଖାଲି ଭେଜ୍ ହୋଇନଥାଏ। ଯେମିତିକି ତାମିଲନାଡୁର ଏହି ମନ୍ଦିରରେ ବର୍ଷରେ 3 ଦିନ ପ୍ରସାଦ ରୂପରେ ମିଳିଥାଏ ମଟନ୍ ବିରିୟାନୀ। ନମ୍ବର 2, ଝାଡ଼ଖଣ୍ଡର ରଜରପା ମନ୍ଦିରରେ ମିଳିଥାଏ ମଟନ୍। ନମ୍ବର 3, ହାଇଦ୍ରାବାଦର ମନ୍ଦିରରେ ଲୋକମାନେ ପ୍ରସାଦ ରୂପରେ ଜିଅନ୍ତା ମାଛ ଖାଇଥାନ୍ତି ଅସ୍ତମା ରୋଗର ନିରାକରଣ ପାଇଁ। ନମ୍ବର 4, ଆସାମର କାମାକ୍ଷା ମନ୍ଦିରରେ ଛେଳିର ବଳି ଦିଆଯାଇଥାଏ ଆଉ ତାକୁ ଭକ୍ତମାନଙ୍କ ମଧ୍ୟରେ ପ୍ରସାଦ ରୂପରେ ବଣ୍ଟନ କରାଯାଇଥାଏ। ନମ୍ବର 5, ତ ଆଉ କିଛି ଜାଗାରେ ପୁରା ଅଲଗା ପ୍ରକାର ପ୍ରସାଦ ମିଳିଥାଏ। ଯେମିତିକି କୋଲକାତାରେ ଥିବା ଚାଇନିଜ୍ କାଳୀ ମନ୍ଦିରରେ ପ୍ରସାଦ ରୂପରେ ମିଳିଥାଏ ଚାଉମିନ୍ ଆଉ ମୋମୋଜ୍। ନମ୍ବର 6, କେରଳର ଏହି ମନ୍ଦିରରେ ଗୋଟେ ପିଲା ତାର ଇଚ୍ଛା ପୂରଣ ହୋଇଥିବାରୁ ସେ ଏହି ଠାକୁରଙ୍କ ପାଖରେ ମଞ୍ଚ ଚକୋଲେଟ୍ ଭୋଗ କରିଥିଲା। ସେବେଠାରୁ ଏହି ଠାକୁରଙ୍କ ପାଖରେ ଭୋଗ ରୂପରେ ମଞ୍ଚ ଚକୋଲେଟ୍ ଭୋଗ କରାଯାଉଛି ଏବଂ ସେବେଠାରୁ ହିଁ ଏହି ମନ୍ଦିରର ନାମ ମଞ୍ଚ ମୁରୁଗନ ମନ୍ଦିର ରଖାଯାଇଛି। ତେବେ ଆପଣଙ୍କ ଅଞ୍ଚଳରେ ଥିବା ମନ୍ଦିରରେ କେଉଁ ପ୍ରକାର ପ୍ରସାଦ ମିଳୁଛି, କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ।